ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କି କୋଣାର୍କ ମନ୍ଦିରର ବିଷୟରେ କିଛି ଅଜଣା ତଥ୍ୟ। ପ୍ରଥମେ ଜାଣିବା କୋଣାର୍କ ମନ୍ଦିରର ଅବସ୍ଥିତି। ଏହି ମନ୍ଦିରଟି ଗଢ଼ି ଉଠିଥିଲା ପ୍ରାଚୀ ନଦୀ ଏବଂ ବଙ୍ଗୋପସାଗରର ସଙ୍ଗମ ସ୍ଥଳରେ। ସେହି ଯୁଗରେ ଏହା ଏକ ବନ୍ଦର ଥିଲା, ଯାହାର ନାମ ଥିଲା କୋଣଗର। କୋଣାର୍କ ମନ୍ଦିର କଳା ଶୈଳୀର ତୋଳା ଯାଇଥିଲା। ସ୍ଥାନୀୟ ଲୋକ ଏବଂ ପଥ ପ୍ରଦର୍ଶକଙ୍କ କହିବା ଅନୁସାରେ, ଏହି ମନ୍ଦିରର ପ୍ରତି ଦୁଇଟି ପଥର ମଧ୍ୟରେ ଗୋଟିଏ ଲେଖାଏଁ ଲୁହାର ପ୍ଲେଟ୍ ଲଗାଯାଇଥିଲା, ଯାହା ଆଜି ବି ଦେଖିବାକୁ ମିଳେ। ଦେଉଳ ବା ମନ୍ଦିରର ଚୂଡ଼ାରେ 52 ମେଟ୍ରିକ୍ ଟନ୍ର ଏକ ଚୁମ୍ବକ ଲଗାଯାଇଥିଲା। ଏହି ଚୁମ୍ବକଟି ମନ୍ଦିରର ଭାରସାମ୍ୟ ସନ୍ତୁଳନ ବଜାୟ ରଖୁଥିଲା ଏବଂ ଏହି ଚୁମ୍ବକର ଶକ୍ତି ହେତୁ ସୂର୍ଯ୍ୟଦେବଙ୍କର ମୂର୍ତ୍ତି ଶୂନ୍ୟରେ ଭାସମାନ ହୋଇପାରୁଥିଲା। ଏହି ମନ୍ଦିରକୁ ଏମିତି ଭାବରେ ପ୍ରସ୍ତୁତ କରାଯାଇଥିଲା, ଯେପରି ସୂର୍ଯ୍ୟଦେବଙ୍କର ପ୍ରଥମ କିରଣ ସୂର୍ଯ୍ୟଦେବଙ୍କର ମୂର୍ତ୍ତିରେ ଆସି ପଡ଼ୁଥିଲା। ପରେ ଶତ୍ରୁମାନେ ଓଡ଼ିଶା ଉପରେ ଆକ୍ରମଣ, ଓଡ଼ିଶାର ସମସ୍ତ ମନ୍ଦିରକୁ ଇତ୍ୟାଦିକୁ ଧ୍ୱଂସ କରିବାରେ ଲାଗିଲେ। ସେମାନଙ୍କ ମଧ୍ୟରେ କଳାପାହାଡ଼ ନାମକ ଜଣେ ଶତ୍ରୁ କୋଣାର୍କ ମନ୍ଦିରର ଉପରେ ଆକ୍ରମଣ କରିଥିଲା ଏବଂ ସେ କୋଣାର୍କର ସେଇ ଚୁମ୍ବକକୁ ନଷ୍ଟ କରିଦେଇଥିଲା। ଚୁମ୍ବକଟି ନଷ୍ଟ ହେବା ପରେ ମନ୍ଦିର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ପରେ ଏହାକୁ ମରାମତି କରାଗଲା, କିନ୍ତୁ ଚୁମ୍ବକଟି ଅଧା ଭାଙ୍ଗି ଯାଇଥିବା ହେତୁ ପର୍ତ୍ତୁଗୀଲମାନଙ୍କର ଜାହାଜ ସମୁଦ୍ରରେ ବୁଡ଼ି ଯାଉଥିଲା। ପର୍ତ୍ତୁଗୀଲମାନଙ୍କର ଯେଉଁ ଦିଶା ଯନ୍ତ୍ର ଥିଲା, ତାହା ସଠିକ୍ ଭାବରେ କାମ କରିପାରୁନଥିଲା। ତ ଶେଷରେ ପର୍ତ୍ତୁଗୀଜମାନେ ଏହି ମନ୍ଦିରର ସେହି 52 ମେଟ୍ରିକ୍ ଟନ୍ର ଚୁମ୍ବକଟିକୁ ଚୋରାଇ ନେଇଯାଇଥିଲେ। ତ ଇଏ ଥିଲା କୋଣାର୍କ ମନ୍ଦିରର କିଛି ରହସ୍ୟ କଥା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ।